ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ ବିବାହ ହେଲା। ଯୀଶୁଙ୍କର ମାତା ସେଠାରେ ଥିଲେ। ଯୀଶୁ ଓ ତାଙ୍କର ଶିଷ୍ୟମାନେ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, "ସେମାନଙ୍କ ପାଖରେ ଦ୍ରାକ୍ଷାରସ ନାହିଁ।" ଯୀଶୁ କହିଲେ, "ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହେଇନି।" ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, "ସେ ତୁମମାନଙ୍କୁ ଯାହା କିଛି କହନ୍ତି, ତାହା କର।" ଯିହୁଦୀମାନଙ୍କର ଶୁଚିକରଣ ପାଇଁ 2 ବା 3 ମଣିଆ ଛଅ ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେବକମାନଙ୍କୁ କହିଲେ, "ଜାହାଲାଗୁଡ଼ିକ ପାଣିରେ ଭର୍ତ୍ତି କର।" ସେମାନେ ସେହିସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ପୁଣି ଯୀଶୁ ସେମାନଙ୍କୁ କହିଲେ, "ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ।" ସେମାନେ ସେୟା କଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହେଇଥିବା ସେ ପାଣିକି ଚାଖିଲେ। ତା କେଉଁଠାରୁ ଆସିଲା ସେ ଜାଣିନଥିବାରୁ, ପରିଚାରକମାନେ ଯେଉଁ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, "ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତମେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଛ।" ଯୀଶୁ ତାଙ୍କର ଏହି ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଗାଲିଲିର କାନାରେ ସମ୍ପନ୍ନ କଲେ। ସେ ତାଙ୍କର ମହିମା ପ୍ରକାଶ କଲେ ଆଉ ତାଙ୍କର ଶିଷ୍ୟମାନେ ତାଙ୍କଠାରେ ବିଶ୍ୱାସ କଲେ।